ସମୟ ସରିବ ଦିନେ ବୟସ ଓ ଜୀବ। ଯେସେ ସୁସ୍ୱାଦୁ ଫଳ ମଧ୍ୟ ଦିନ ହେଲେ ପଚିସଢ଼ି ଲୋପ ପାଇଯିବ ସେହି ସମୟର ଅନ୍ୟ କୁହାଟରେ। ଏତକ ବୁଝିବା ପାଇଁ ତୁମେ ତ ପ୍ରସ୍ତୁତ ନୁହଁ। ନିଆଁ କେବେ ଭାବେ ନାହିଁ ଯେ ସେ ମଧ୍ୟ ମଉଳିଯିବ ସମୟ ଛାତିରେ ଓ ତାହାର ସ୍ୱାସ୍ଥ୍ୟ ସବଳତା ସମସ୍ତ ଘୋଡ଼ାଇ ହୋଇ ରହିଯିବ ପାଉଁଶ ହାଡ଼ରେ। ମୋର ଲୁହରେ ତମେ ଆଜି ସ୍ଥଳପଦ୍ମ, ଲୋକଙ୍କ ପାଖରେ ଫାଟିପଡ଼ ଗର୍ବରେ। ଉଛୁଳି ଓ ମୋ ଲୁହ ପାଲଟି ଯାଏ ଝାଳ ଖାଲି। ମନର ଦୁର୍ବଳତା ଯାହା ଫୁଟି ପଡ଼େ ତୁମ ଅହଙ୍କାରୀ କପାଳର ଅମାପ ମାଟିରେ। ଆଗେ ତ ପୋଡ଼ିବ ଯେତେ ଦେହର ଦାମିକା ଅଂଶ। ନିଆଁ ମଧ୍ୟ ସୌନ୍ଦର୍ଯ୍ୟକୁ ଭଲ ପାଏ ଓ ତାର ଉଷୁମ ଚୁମ୍ବନ ସବା ଆଗେ ଶୋଷିନିଏ ବାଛି ବାଛି ନନ୍ଦନ କାନନ ଓ ଯେଉଁ ଅପରିଚିତ ମୁର୍ଦ୍ଦାରରେ ପରିଣତ ହେବ ତୁମ ବିଭତ୍ସ କଙ୍କାଳ। ପୃଥିବୀରେ ଏଯାବତ୍ ଯେତେ ପ୍ରେମ ହୋଇଛି ସମ୍ଭବ ଏବଂ ଯାହା ସଂଗଠିତ ହେବା ପାଇଁ ଅପେକ୍ଷା କରିଛି ସମସ୍ତେ ଭୋଗିବେ ଏଇ ଏକ ଦଶା ନିଜକୁ ହିଁ କେନ୍ଦ୍ର କରି ନିଜ ବୃତ୍ତରେ ରେଖାରେ। ଏ ମାଟି ପାଇବ ସିନା କିଛି ବିଚିତ୍ର ଲୁହର ସ୍ୱାଦ ଓ ଏ ନଭମଣ୍ଡଳ ଧୋଇ ହେବ ନାନା ନିଶ୍ୱାସରେ। ଦେଉଳରେ ଦିଆଯିବ ନୂତନ ଚୂନର ବେଢ଼ଣ। ତୁମେ ବ୍ୟବହାର କରୁଥିବା ଏବେକାର ଶାଢ଼ୀ ଆଉ ଅନ୍ୟାନ୍ୟ ପୋଷାକ ପିନ୍ଧି ଗଳିକନ୍ଦି ବୁଲୁଥିବେ ଆହୁରି ଅନେକ ଝିଅ ବୟସର ବାସ୍ନାରେ ଚୌଦିଗ ଭୁଲାଇ। ତୁମେ ସେତେବେଳେ ପିନ୍ଧିଥିବ ଧଳା ଶାଢ଼ୀ ଓ କୁଶାସନ ସାମ୍ନାରେ ପୋଡ଼ୁଥିବ ଧୂପକାଠି ଯାହାର ସୁଗନ୍ଧ ଧୂଆଁରେ ହସି ହସି ଫୁଲୁଥିବେ ଭାଗବତ ବହିର ଅକ୍ଷର ଓ ତୁମ ଅତୀତର ଅହଙ୍କାର ଲୁଟୁଥିବ ଅପରାଧୀ ବିକଳ ମନରେ। ଦମକା ପବନ ପରି ତମ ଶେଷ ଓଠ ପାହାଚରୁ ଓହ୍ଲାଇବ କେଇପଦ ଉପଦେଶାମୃତ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି ଏବଂ ତୁମ ଖଇର ରଙ୍ଗର ରୁଦ୍ରାକ୍ଷମାଳ ମଲାସାପ ପରି ଶୋଇଥିବ ସ୍ତିମିତ ଛାତି ଆଳମାଳେ। ଅନୁତାପ ଏକ ସମୟ ସାପେକ୍ଷ କଥା ଯାହା ପ୍ରାୟ ଦେଖାଦିଏ ଆପଣା ମର୍ଜିରେ। ଅନୁତପ୍ତ ଲୋକର ଭୋକରେ ଯଦିଚ ତାହା ଦେଖିବାକୁ ବଞ୍ଚି ରହି ନପାରେ ବି ଅପର ନିର୍ଦ୍ଦୋଷ ମଣିଷ। କିଏ ଅବା କୋଳି ଖାଇ କୋଳି ମଞ୍ଜି ପୋତିଛି ଏଠାରେ? ତେଣୁ ତୁମ ସୁଠଳ ଗୋଇଠି ସମେତ ପାଦର ଗର୍ବିତ ଚାପରେ ଆଜି ଯେଉଁ ଧୂଳି ହୁଏ ଅବଶ ଓ ବୈତଭ୍ୟ କାତର, ତେଣୁ ତମ ସୁଗୋଲ ବାହୁ ସମେତ ବେତକୋଳି ନଖାଗ୍ରରେ ଆଜି ଯେଉଁ ବାୟୁ ହୁଏ ରକ୍ତବର୍ଣ୍ଣ ଓ କ୍ଷତାଂଶ ବିବର। ସେଇଦିନେ ଟାଣି ନେବେ ତୁମ ତ୍ରିକାଳର କୃତ୍ରିମ ସାହସର ମନ। କେଉଁ ରାଧା ପରିପୂର୍ଣ୍ଣ ଯଦି ନାହିଁ ଯମୁନା ଓ କାଳିନ୍ଦୀ ବିଜନ, ଯଦି ନାହିଁ ଯନ୍ତ୍ରଣାରେ ଧିକି ଧିକି ଜଳିଯିବା ବଇଁଶୀର ଶୂନ୍ୟ ନିବେଦନ, ଯଦି ନାହିଁ ବିନିମୟ ନିଶାର ନିକ୍ୱଣ, ତେବେ କେଉଁ ସୁନାର ପ୍ରତିମା ସୀତା ଅବସାନ ଘଟାଇବା ପରେ ଶ୍ରୀରାମଙ୍କ ଆନ୍ତରିକ ଦୁଃଖର ଚେତନା। ତେଣୁ ଅନୁତାପ ଦୋଷକୁ ଭୁଲାଇବା ପରିବର୍ତ୍ତେ ଆହୁରି ବିମୁକ୍ତ କରେ ତାହାର ସ୍ମୃତିକୁ ଓ ନିଜର ଆଖପାଖ ଜଞ୍ଜାଳରେ କେବଳ ଘନିଷ୍ଠ ହୁଏ ବୈଶାଖର ମେଘ ଭଳି ହତାଶାର ଅଗ୍ନି ପ୍ରକୋଷ୍ଠରେ ଏବଂ ପୁରୁଣା ପୋଷାକ ସବୁ ଭୀଷଣ ହୀନସ୍ତା କରେ ବୟସର ଅଫିମରେ କଳା ପଡ଼ି ଯାଇଥିବା ଡୌଲ ରୂପକୁ। ଅନୁତାପ ଏକ ବିଶେଷ ଧରଣର ବିସନ୍ଦାତ। ଲାଗିଥିବା ପୋଷା ସାପ ଯେ ମାରେ ନୃଶଂସ ଚୋଟ। ଗୀତ ବୋଲୁଥିବା ଲୋକ ମଝି ବାଟରେ ହଠାତ୍ ରୋକିଗଲେ କିମ୍ବା ଗୀତର ପ୍ରକୃତ ଭୟ ତା ତଣ୍ଟିକୁ ଚିପିଦେଲେ ପ୍ରକୃତିସ୍ଥ ଅବସ୍ଥାରେ। ସାପର ଚୋଟରେ ଦେହ ସିନା ନୀଳ ହୁଏ କିନ୍ତୁ ଅନୁତାପ ନୀଳ କରେ ମନର ରକ୍ତକୁ ଓ ରକ୍ତର ସତ୍ୟକୁ କିଏ ଅସ୍ୱୀକାର କରିଅଛି ରଜା ଅବା ପ୍ରଜା ହେଉ ସିଏ। ଗୋଟିଏ ସମୟ ଯିବ ଉଡ଼ି କୁଣ୍ଡା ପରି ଅନ୍ୟ ସମୟର କୁଲା ପାଛୁଡ଼ାରେ ଏବଂ ପ୍ରେମର ଗନ୍ଧ ନେଇ ଦୌଡ଼ିବ ଦୁର୍ବାର ବତାସ ପଥର ତଳେ ଶୋଇଥିବା ମଣିଷ ପାଖକୁ। କହିବ ଉଠ ଉଠ ବୈଦେହୀ ରାତି ପାହିଲାଣି। ରାତିର ଅନୁତାପ ଦେଖ ଝରିପଡ଼େ ସକାଳର ଗେରୁଆ ଲୁଗାରେ।